କଣ ପଢିବା ଆଜି? ଚକ୍ରବୃଦ୍ଧି ସୁଧ ବା ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କଣ ପଢିବା? କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଠି କେତେଟା ନୂଆ ଜିନିଷ ଆମେ ଶିଖିବା। ପ୍ରଥମ ଜିନିଷ ହେଲା ଗୋଟେ ମୂଳଧନ। କଣ ପଢିବା ରେ? ମୂଳଧନ। ମୂଳ ତାକୁ ଇଂଲିଶରେ କୁହନ୍ତି ପ୍ରିନ୍ସିପାଲ। କଣ କୁହନ୍ତି? ହେଲା କି ତୁମେ ଦେଖ ସ୍କୁଲ କଲେଜରେ ପ୍ରିନ୍ସିପାଲ ଥାଏ, ଏ ପ୍ରିନ୍ସିପାଲ କଣ? ଏ ପ୍ରିନ୍ସିପାଲ ହେଲା ମୂଳଧନ। ଏ ପ୍ରିନ୍ସିପାଲ ହେଲା ମୂଳଧନ। ଯାହାକୁ କଣ କୁହନ୍ତି? ସର୍ଟରେ ସବୁବେଳେ ପି କୁହନ୍ତି। କଣ କୁହନ୍ତି ରେ? ପି। ପି ହେଲା ପ୍ରିନ୍ସିପାଲ। ତାପରେ ନେକ୍ସଟ ହେଲା ସୁଧ ହାର। ଆଗେ ସୁଧ ଯାଉ, ତାପରେ ଯିବା ସୁଧ ହାର। ସୁଧ ହେଲା କଣ? ଯେ ସୁଧକୁ ଇଂଲିଶରେ କୁହନ୍ତି ଇଣ୍ଟରେଷ୍ଟ। କଣ କୁହନ୍ତି ରେ? ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ହେଲା କି? ଇଣ୍ଟରେଷ୍ଟ ବା ତାକୁ କଣ କହିବା? ଆଇ। ଆଇ କଣ କହିବା? ଆଇ ହେଲା। ଇଣ୍ଟରେଷ୍ଟ ବା ତାକୁ ଆମେ କଣ କହିବା? ଆଇ ବୋଲି କହିବା। ତାହେଲେ ଅଜାଟା ହେଲା କିଏ? ତାକୁ କହିବା ସୁଧ ହାର। କଣ କହିବା? ସୁଧ ହାର। ତାକୁ କୁହନ୍ତି ରେଟ ଅଫ ଇଣ୍ଟରେଷ୍ଟ। କଣ କୁହନ୍ତି ରେ? ରେଟ ଅଫ ଇଣ୍ଟରେଷ୍ଟ ହେଲା। ରେଟ ଅଫ ଇଣ୍ଟରେଷ୍ଟ ଇଣ୍ଟରେଷ୍ଟ ବା ତାକୁ କୁହନ୍ତି ଆର। କଣ କୁହନ୍ତି ରେ? ଆର। କ୍ଲିୟର? ତାକୁ କୁହନ୍ତି ହେଲା। ତାପରେ ନେକ୍ସଟ ହେଲା ସମୟ। ନେକ୍ସଟ ହେଲା କଣ? ସମୟ। ସମୟକୁ କୁହନ୍ତି ଟି ବା ଟାଇମ ହେଲା କି? ତାକୁ ଟି କହିପାରିବ କିମ୍ବା ଏନ୍ କହିପାରିବ। କଣ କହିପାରିବ? କିମ୍ବା ଏନ୍ କହିପାରିବ। ତାହେଲେ କେତେଟା ଜିନିଷ ରହିଲା? ପ୍ରଥମେ କଣ ରହିଲା? ପ୍ରିନ୍ସିପାଲ ବା ମୂଳଧନ। ତାପରେ ହେଲା ସୁଧ। ସୁଧଟାକୁ କଣ କହିବା? ଇଣ୍ଟରେଷ୍ଟ ବା ଆଇ ହେଲା କି? ତାପରେ ଆଉ କଣ କହିବା? ସୁଧ ହାର ରେଟ ଅଫ ଇଣ୍ଟରେଷ୍ଟ ବା ଆର। ରେଟ ଅଫ ଇଣ୍ଟରେଷ୍ଟ ବା ଆର। ସମୟ ହେଲା ଟି। ତାକୁ ସରଳ ସୁଧରେ ତାକୁ ଟି ନିଅନ୍ତି ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ ତାକୁ ଏନ୍ ନିଅନ୍ତି। ଦିଟା ସାରା ଏକା, କିଛି ଅସୁବିଧା ନାହିଁ। ଦିଟା ସାରା କଣ? ବଢିଆ ମଜାଦାର ଜିନିଷ ହେଲା ଗୋଟେ, ଯେ ତମେ ମନରେ ଭାବୁଥିବ ଯେ ଗୋଟେ କ୍ୱେଶ୍ଚନରେ କୋଉଟା ଜାଣିବି, କୋଉଟା ଆଇ, କୋଉଟା ମୂଳଧନ, କୋଉଟା ସୁଧ ହାର। ଗୋଟେ କ୍ୱେଶ୍ଚନ ପଢିକି ଜାଣିପାରିବା ଦରକାର। ଯୋଉଠି ଗୋଟେ ପାଛିଆ ଭଳିଆ ପଇସା ଥିବ ସେଇଟା ହେଲା ମୂଳଧନ। ଯୋଉଟା ଗୋଟେ କଣ କାକୁ ବୁଝୁଛି ନା ବୁଝୁନି? ତା ମାନେ ମେଞ୍ଚେ ଗୋଟେ ପଇସା ଥିବ। ମନେକର ମୁଁ କହିବି, ମନେକର ମୁଁ କହିବି, ମନେକର ମୁଁ କହିବି ତୁମେ ମୋ କତିରୁ ହଜାରେ ଟଙ୍କା ନେଲ। କେତେ ଟଙ୍କା ନେଲ? ହଜାରେ ଟଙ୍କା ନେଲ। କେତେ ଟଙ୍କା ନେଲ? ହଜାରେ ଟଙ୍କା। ତୁମେ ତ ହଜାରେ ଟଙ୍କା ନେଲ, କହିଲ ମୋ ଦରକାର ଅଛି, ନେଇଯା ତାହେଲେ। ହଁ, ମନେକର ତୁମ ପାଖରୁ ଦୁଇ ବର୍ଷ ପାଇଁ ନେଲ। କେତେ ବର୍ଷ ପାଇଁ ନେଲ? ଖାଲି ଦେଇଦେବି ମୁଁ? ଯେହେତୁ ଗୋଟେ ଜମିଦାରୀ, ମୁଁ ସୁଧ ଫୁଧ ଲଗୁଏ, ମୁଁ କଣ ନେବି? କିଛି ନେମି, ଅଧିକା ପଇସା ନେମି। କେତେ ରେଟ୍ରେ ନେମି ତାକୁ? ମନେକର ମୁଁ କହିବି ତୁମେ ମତେ ଦଶ ଶତକଡ଼ା ହାରରେ ଦବ। କେତେ ଶତକଡ଼ା ହାରରେ? ତାହେଲେ ଯୋଉଟା ମୋ କତିରୁ ନେଲ ସେଇଟାକୁ କହିବା ଆମେ ପି। କଣ କହିବା? ଯୋଉଟା ଟାଇମ ଜାଣିପାରୁଛ, ବର୍ଷ ଇଏ ହେଲା ଟାଇମ, ତାକୁ ଆମେ କଣ କହିବା? ଟି। କଣ କହିବା? ଆଉ କଣ ରହିଲା? ଯୋଉଟା ଶତକଡା ଚିହ୍ନ ଥିବ, ଯୋଉଟା ଶତକଡା ଚିହ୍ନ ଥିବ ତାକୁ ଆମେ ସବୁବେଳେ କହିବା ଆର। ତାକୁ ଆମେ ସବୁବେଳେ କଣ କହିବା? ଆର। ବୁଝିଗଲା? ଆକୁ ଟାଇମ କୁ ଟି ନେଇପାରିବ କିମ୍ବା ଏନ୍ ନେଇପାରିବ, ଦୁଇଟା ସାରା ସମାନ। ବୁଝୁଛ ନା ନାହିଁ ପ୍ରଭାସ? ଟି ନେଇପାରିବୁ କିମ୍ବା ଏନ୍ ନେଇପାରିବ, ଇଏ ଗଲା ଆର, ଇଏ ଗଲା ଆର। ବୁଝିଗଲା? ତାହେଲେ ଗୋଟେ ଜିନିଷ ତୁମେ ଜାଣିଛ, ତ ମୁଁ ଏଠି ସରଳ ସୁଧ ବି ବାହାର କରିପାରିବି, ଚକ୍ରବର୍ତ୍ତୀ ସୁଧ ବି ବାହାର କରିପାରିବି। ସରଳ ସୁଧରେ କଣ କରିବ? ଚକ୍ରବର୍ତ୍ତୀ ସୁଧରେ କଣ କରିବ? ପ୍ରଥମ ଜିନିଷ ଜାଣିବା ଦରକାର, ପି ଜାଣିପାରିବ ନା ନାହିଁ, ଟି ଜାଣିପାରିବ ନା ନାହିଁ, ଆର୍ ଜାଣିପାରିବ ନା ନାହିଁ, କହିପାରିବ? ତାହେଲେ ମୁଁ କ୍ୱେଶ୍ଚନ୍ ଦଉଛି, ଫଟାଫଟ କହିବ, ଫଟାଫଟ କହିବ ପି କେତେ, ଟି କେତେ, ଆର୍ କେତେ, ଫଟାଫଟ କହିବ। ମନେକର ତୁମେ ମୋ କତିରୁ ପାଞ୍ଚଶହ ଟଙ୍କା ନେଲ ଏବଂ ଚାରି ଶତକଡ଼ା ହାରରେ ଟାଇମ ହେଲା ଚାରି ବର୍ଷ, ତାହେଲେ ପି କେତେ କହ ଫଟାଫଟ କେତେ? ପାଞ୍ଚଶହ, ଭେରି ଗୁଡ୍। ଟାଇମ କେତେ ହେଲା କୁହ? ଆର୍ କେତେ ହେଲା କୁହ? ଚାରି ଶତକଡ଼ା, ଭେରି ଗୁଡ୍। ମନେକର ମୁଁ ତୁମକୁ କହିବି ପାଞ୍ଚ ଶତକଡ଼ା ହାରରେ ଦଶ ବର୍ଷର ଏବଂ ଦଶ ହଜାରର ପ୍ରିନ୍ସିପାଲ କେତେ କୁହ? ଭେରି ଗୁଡ୍। ଟାଇମ ଦଶ ବର୍ଷ, ଟାଇମ ହେଲା ଦଶ ବର୍ଷ ଏବଂ ରେଟ ଅଫ ଇଣ୍ଟରେଷ୍ଟ ହେଲା ପାଞ୍ଚ। ବୁଝିଗଲା? ତେଣୁ ଦୁଇଟା ଜିନିଷ ଏକାଥରେ ସିମ୍ପୁଲ ଇଣ୍ଟରେଷ୍ଟ ବି ପଢେଇ ଦେଉଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ପଢେଇ ଦେଉଛି, ପୁରା ଚାପ୍ଟର ଖତମ ହେଇଯିବ ପୁରା, ହେଲା କିରେ? ହଉ ଭଲ ଭାବେ କଣ, ତ ମନେକର ସରଳ ସୁଧରେ କଣ କରିବ? ଚକ୍ରବର୍ତ୍ତ ସୁଧରେ କଣ କରିବ? ସରଳ ସୁଧରେ କଣ କରିବ? ଚକ୍ରବର୍ତ୍ତ ସୁଧରେ କଣ କରିବ? ଯେତେବେଳେ ସରଳ ସୁଧ ମୁଁ ତୁମକୁ ପଢେଇଥିଲି, ଯେତେବେଳେ ସରଳ ସୁଧ ପଢେଇଥିଲି ସେତେବେଳେ କଣ କହିଥିଲି? ଭଲ ଭାବରେ ମନେ ପକୁଅ ଯେ ସରଳ ସୁଧ ହଉଛି କଣ। ମନେକର ଭଲ ଭାବରେ ବୁଝିବ, ମନେକର ମତେ ପ୍ରଥମ ବର୍ଷରେ ସୁଧ ଯଦି ଦୁଇ ଟଙ୍କା ଦେଲ, ତାହେଲେ ଦ୍ୱିତୀୟ ବର୍ଷ ବି ସେଇ ଦୁଇ ଟଙ୍କା ଦବ, ତୃତୀୟ ବର୍ଷ ବି ସେଇ ଦୁଇ ଟଙ୍କା ଦବ, କିଛି ପରିବର୍ତ୍ତନ ହବ ନାହିଁ। କିନ୍ତୁ ପରିବର୍ତ୍ତନ ସବୁବେଳେ କୋଉଟାରେ ହବ? ଚକ୍ରବର୍ତ୍ତୀ ସୁଧରେ। କୋଉଟାରେ ପରିବର୍ତ୍ତନ ହବ? ଚକ୍ରବର୍ତ୍ତୀ ସୁଧରେ। ସରଳ ସୁଧରେ ତୁମେ ଜାଣିଛ ଯେ ଆଇ ଇଜ୍ ଇକ୍ୱାଲ୍ ଟୁ ପି ଟି ମତେ, ତାପରେ ଆର ଗୁଣିତେ, ତାପରେ ରହିଲା ଶହେ।
पीटीआर बाय 100 एया नै पीटीआर बाय 100 माने कर मु तुमको कहि तुमे मो कतरो 500 टका नलो कतरो 500 टका तन सेटाला कोनो पीटी माने कर मु तुमको टाइम दे देली 2 वर्ष केते दे देली 2 वर्ष माने कर तुमको रेट ऑफ इंटरेस्ट दे देली 500 टका केते देली 500 टका तने आई टा सिदि केतो हो आई माने ला सुध केतो हो तने पीटीआर बाय 100 तने पी केते कर मते को 500 टी केते को 2 एवं आर केते को 5 विभक्त को 2টা শূন্য কটি গলা 5 গুণে 10 মজা কেতলা 50 টাকা তুমি কব স্যার শুদ্ধ হলা 50 টাকা তুমি মতে 50 টাকা ফেরাইবো কি না কত টাকা ফেরাইবো নেইছিল 500 শুদ্ধ হলা 50 কত টাকা দব 500 50 নেইছিল 500 দেল 50 মিছি গলা 500 50 তাহলে কত টাকা রিটার্ন করিবো 550 সেটা কোনটি সমূল শুদ্ধ কোন কোনটি সমূল সমূল শুদ্ধ বা তাকু কোনটি ইংলিশ রে এমাউন্ট কোন কোনটি রে এমাউন্ট এমাউন্ট বলি তাকু কোনটি এমাউন্ট মানে তুমি যেটি কি নেইছিল প্লাস তুমি কিছু এক্সট্রা দিদিও মো মনটা যেমতি খুশি হবে হই গলা 550 হই গলা 550 ইয়েলা সূত্র वाला ইয়েলা সূত্র বিনা সূত্র রে উড়িয়ে দাও हां उड़े दवा आज्ञा उड़े दवा आज्ञा आउट के जोर रे उड़े दवा तो आज्ञा ए देखो बिना सूत्र रे केमिते उड़े दवा मते भलावे को मते भलावे को तुम्हें वर्ष को केते शतकड़ा सुध दउछ 510 मु कहिम तुम्हें केते वर्ष नउछ 2 वर्ष जदी वर्ष को 5 शतकड़ा देला 2 वर्ष रे 10 शतकड़ा दबो ना नहीं आज्ञा भलावे रे बुझो जदी वर्ष को 5 शतकड़ा 2 वर्ष रे 10 शतकड़ा 3 वर्ष रे 15 शतकड़ा 4 वर्ष रे 4 ফর্মুলারে উড়াইলো মতে কো বর্ষকু যদি 500 শতকড়া 2 বর্ষরে কত শতকড়া হব 10 শতকড়া কাহার 10 শতকড়া 500 র মানে গুণন র মানে গুণন 500 র 10 শতকড়া কাহার 10 শতকড়া 500 র 10 শতকড়া 10 শতকড়া মানে 10 বিভক্ত ক সম ঠিক লিখলে ভুল লিখলে 2টা শূন্য কত গলা 550 খতম বুঝিলা মনে কর সে কইলা না তু 2 বছর ভারি কত 4 বছর ভারি কত দেখা ঠিক আছে মতে কো বর্ষক যদি 500 শতকড়া 4 বছরে কত শতকড়া কাহার 20 শতকড়া 500 মানে 500 র 20 শতকড়া মানে 20 বিভক্ত ক 100 2টা শূন্য 20 50 100 বাদ কত বুঝিলা না বুঝিলা না যাহা কো দুটা সহজ লাগুছে সেটা রে করিবো বুঝিলা মনে কর কোশ্চেন বদলে দেলি ঘরে যাই কি লিখি দব ইউটিউব বুঝিলা মনে কর ভালো আছে দেখো মনে কর মু তোমাক কইলি তুমি মো পত্র 800 টাকা নেলো কত টাকা নেলো 800 টাকা মনে কর মু তোমাক কইবি মতে 10 শতকড়া হারারে দব কত শতকড়া হারারে 10 শতকড়া সময় দে দেলি 5 বর্ষ কর রে বাপা কর কত বর্ষ 5 বর্ষ যদি বর্ষ কো 10 শতকড়া 5 বর্ষের কত শতকড়া 10 গুণ 5 ভেরি গুড কত হলা 50 10 গুণ 5 50 50 কত শতকড়া 50 কাহার 50 শতকড়া কি রে 800 র 50 শতকড়া মানে 50 বিভক্ত ক 500 লিখি দেলি ও দেশ কাটি দেশ শুন শুন কটি গলা 2টা শূন্য 2টা শূন্য কটি গলা 50 অষ্টা 400 মানে কত টাকা হলা 400 মু কইমি তুমি মতে কত টাকা ফেরাইবো নেইছিল 800 দেল 400 মিশি গলা 1200 যোটা হলা সেটা হলা সমূল শুধু সরলা বুঝিলা না বুঝিলা নি আজ্ঞা বুঝিলা ফটাফট কইবো नेक्स्ट क्वेश्चन फटाफट कहियो फटाफट कहियो मने करो तुमे मो गुतर 1500 टका नेलो केतो मानेलो 1500 टका बुझियाला टाइम केते कहिमी को केते वर्ष पई नबो 2 वर्ष 2 वर्ष नै जो 2 वर्ष पई टाइम दे देली 2 वर्ष केते शतकड़ा रे दबो 10 10 तुमो ना मोर 20 शतकड़ा कर दियो केते होला 20 शतकड़ा कर बुझियाला वर्ष को 20 2 वर्ष रे 4 वर्ष को 20 2 वर्ष रे 40 কত 40 40 কাহার 40 1500 তানে 1500 র কত শতকড়া 40 শতকড়া এইয়া না নাই আজ্ঞা ঠিক না বলু আউ পেনসা টেকি দোন উপর কতলা 40 শতকড়া চললা তানে মতে কো 2টা শূন্য 2টা শূন্য কটিলা যোগ সর 15 রে 40 কেমিতি গুণিমি 15 6 60 ইয়ে গটে শূন্য ছিল কত রহে গেল 600 টাকা
ନେଇଥିଲ 1500 ଦେଲ 600 ମିଶିଗଲା 2100 ସରଲା ବୁଝିଗଲା ଉଡ଼ିଗଲା ପୁରା ଉଡ଼େଇ ଦବା ଉଡ଼ି କରିଦବା ସରଲା ନେକ୍ସଟ କ୍ୱେଶ୍ଚନ ଫଟାଫଟ କହିବ ଫଟାଫଟ ଗୋଟେ ସେକେଣ୍ଡରେ ଉଡ଼େଇ ଦବା ହଁ ସରଲା କେତେ କହିବି 2000 ନା 5000 10000 ନବ 20000 ନେଇଯ କେତେ ନେଇଗଲ 20000 ପ୍ରିନ୍ସିପାଲ ହେଲା 20000 ଟଙ୍କା କେତେ ହେଲା 20000 ବୁଝିଗଲା ବର୍ଷକୁ ଯଦି ଦଶ ଶତକଡା 4 ବର୍ଷରେ କେତେ ଶତକଡା ବର୍ଷକୁ 10 ଟଙ୍କା ଦେଲି 4 ବର୍ଷରେ 40 ଟଙ୍କା ବର୍ଷକୁ 10 ଶତକଡା 4 ବର୍ଷରେ 40 ଟଙ୍କା କାହାର 40 ଶତକଡା କିରେ 20000 ର 40 ଶତକଡା 20000 ଲେଖିପାରିବ 20000 ରେ 3 ଶୂନ 20 ଲେଖିଦେଲ 1000 ରେ 3 ଶୂନ 40 ଶତକଡା ମାନେ 40 ବିଭକ୍ତକ 100 ସରିଲା 40 ବିଭକ୍ତକ 100 ଦିଟା ଶୂନ କଟିଗଲା 2 ଚ କେତେ କୁହ ଏଠି କେତେଟା ଶୂନ ବଳିଛି ଏଠି କେତେଟା ଶୂନ ବଳିଛି ତେଣୁ ଫର୍ମୁଲାରେ କରିପାର ଏମିତି ବି କରିପାର ତୁମେ କହିବ ସାର ଯଦି 2.5 ବର୍ଷ ଦେଇଥିବ କଣ କରିବ ଯଦି 2 ବର୍ଷ 6 ମାସ ଦେଇଥିବ କଣ କରିବ ସେପଟେ ବି କ୍ୱେଶ୍ଚନ ଆସିବ ନା ନାଇଁ ହଁ ସେମିତି ତ କରିପାରିବିନି ମୁଇଁ ମତେ କଷ୍ଟ ଲାଗିବ ହଁ କଣ କରିବ ଦେଖ ଭଲ ଭାବେ ଦେଖ ଦେଖ ତାକୁ ଉଡ଼େଇଦବା ପୁରା ଏଇନା ଧୂଆ କରିଦବା ପ୍ରିନ୍ସିପାଲ ହେଲା କେତେ ମମେ କର ଦେଇଦେଲି କେତେ 10000 ହଉ ନେଇଯା 10000 ସରିଲା ନେଲୁ ପ୍ରଭା 10000 କାନ୍ଥଟା ଗଡେଇ ଦେ ପୁରା ତୋର ନା ମୋର ଘର ବୁଢା ତ ଘର ଦେଖି ଟାଇମ ହେଲା କେତେ ଦେବି 2.5 ବର୍ଷ ହେଲା 2 ବର୍ଷ 6 ମାସ ସରିଲା 2 ବର୍ଷ 6 ମାସ ଏଟା ପଢିବନି 2 ବର୍ଷ ମୋ ଏଟା 6 ମାସ 6 ମାସ ହେଲା ସରିଲା ବୁଝିଗଲା ମନେ କର ରେଟ ଅଫ ଇଣ୍ଟରେଷ୍ଟ ଦେଇଦେଲି 10 ଶତକଡା କେତେ ଦେଇଦେଲି ମତେ ଭଲ ଭାବେ କୁହ ଭଲ ଭାବେ କୁହ ବର୍ଷକୁ 10 ଶତକଡା 2 ବର୍ଷରେ 20 ଶତକଡା ବର୍ଷକୁ 10 ଶତକଡା 2 ବର୍ଷରେ 20 ଶତକଡା ବର୍ଷକୁ 10 2 ବର୍ଷରେ 20 ଆଉ 6 ମାସଟା ଫାଳେ ନା ଯଦି ବର୍ଷକୁ 10 ଦଉଥିବି ଆଉ ଫାଳେ ବର୍ଷରେ 5 ଦେବି ନା 25 ନା 25 ବୁଝିପାରିଲନି କି ଦେଖ ଭଲ ଭାବେ ଦେଖ ଇଏ ହେଲା 2 ବର୍ଷ 6 ମାସ 2 ବର୍ଷଟା ହେଲା 2 ପୂର୍ଣ୍ଣ 6 ମାସଟା ମୁଁ ଜାଣିଛି 6 ମାସଟାକୁ ବର୍ଷରେ ଗଲେ କେତେ ହେଇଯିବ 6 × 6 ତା ବର୍ଷରେ ହେଲେ 12 ହବନି ନା ତାହେଲେ 6 × 6 = 12 ତାହେଲେ 2 = 1/2 ବର୍ଷ ଏଇଆ ନା ନାଇଁ ବୁଝିଗଲା ତା ମାନେ 2 ବର୍ଷ ଆଉ ଫାଳେ ବର୍ଷ 2 ବର୍ଷ ମାନେ ନିଶଟା 2 ଥର ଆଉ ଫାଳେ ଫାଳେ ପୁରା ଦବ ବୁଝିଲା ନା ବୁଝିଗଲା ତାହେଲେ ମତେ କୁହ ବର୍ଷକୁ ଯଦି 10 ଦେଲ 2 ବର୍ଷରେ କେତେ ଦବ 20 ବୁଝିଗଲା ଯଦି ପୁରା ବର୍ଷରେ 10 ଦଉଥିଲ ଅଧା ବର୍ଷରେ କେତେ ଦବ 5 ନା 5 କେତେ ହେଲା 2 × 20 = 20 କେତେ ହେଲା ଟୋଟାଲ କେତେ ଶତକଡା ଦବ 25 ଶତକଡା କାହାର 25 ଶତକଡା 10000 ର 25 ଶତକଡା 10000 ର 25 ଶତକଡା ମାର ଗଲି ଉଡା 2 କଟିଗଲା ଆଜ୍ଞା 25 କେ 25 ଦିଟା ଶୂନ ରହିଲା ରହିଗଲା 25 25 ତାନେ ନେଇଥିଲ 10000 ସୁଧ ଦେଲ 25 ତାନେ କେତେ ହେଲା 12500 ଦେଖ ବୁଝିଗଲା କ୍ଲିଅର ଭଲ ଭାବରେ ବୁଝିପାରିଲ ନା କାହାର କିଛି ଡାଉଟ ତୁମେ କହିବ ଏଇଟାକୁ ସାର ଫର୍ମୁଲାରେ କେମିତି କରିବି ଫର୍ମୁଲାରେ ଭଲ ଭାବେ କେମିତି ଫର୍ମୁଲାରେ ଏଇଟାକୁ କରିବ ମତେ କହିପାରିବ ଯେ ମନେ କର ଭଲ ଭାବରେ ବୁଝିବ 2 × 2 = 1 ଆକୁ ମୁଁ କହିପାରିବି 2 × 2 = 4 ମିଶାଣ 1 କେତେ ହେଲା ତାକୁ ଲେଖିପାରିବି 5 × 2 କେତେ ଲେଖିବି 5 × 2 ଲେଖିପାରିବି ନା ଲେଖିପାରିବିନି ଲେଖିପାରିବି ମତେ କୁହ ମୁଁ ଜାଣିଛି ଆଇ ଇଜ୍ ଇକ୍ୱାଲ୍ ଟୁ ପିଟିଆର୍ କୁ ଭାଇ ପିଟିଆର୍ କୁ ଭାଇ ସବୁବେଳେ ଆର
সবলা আর রেট অফ ইন্টারেস্ট সকল সবলা ডিপেন্ড করে বুঝলে না সবলা আর হ্যাঁ কি বড় হলে পড়িব হ্যাঁ তাহলে সব আর কো সবলা পিটালে হুম তো মতে কো আই ইজ ইকুয়াল টু পি কতে কি রে 10000 পি এলা 10000 পি এলা কতে কো আর 2 বছর 6 মাস আছে না 5 বিভক্ত 2 হয়ে গেল কতে গেল নি 5 বিভক্ত 2 মানে 5 বিভক্ত 2 টা 2 টা পড়ু পড়ি আসবে না আর কতে কো 10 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
ଯାପରେ କଣ ପଢିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କଣ ପଢିବା କମ୍ପାଉଣ୍ଡ ବା ଚକ୍ରବର୍ତ୍ତୀ ସୁଧ କଣ ପଢିବା ଚକ୍ରବର୍ତ୍ତୀ ସୁଧ ଏଟା ସମସ୍ତେ କ୍ଲିୟର ହେଇଗଲ ତାପରେ ପଢିବା ଚକ୍ରବର୍ତ୍ତୀ ସୁଧ କଣ ପଢିବା ଚକ୍ରବର୍ତ୍ତୀ ସୁଧ ଏ ଭାରି ବଢିଆ ଜିନିଷ ଚକ୍ରବର୍ତ୍ତୀ ସୁଧ ଟିକେ ଥରେ ବୁଝିଗଲେ ନେକ୍ସଟ ଟାଇମ ପାଇଁ ଟେନସନ ନାହିଁ ଜୀବନ ସାରା ଆଉ ଟେନସନ ନାହିଁ ଖାଲି ଥରେ ବୁଝିବାର ଅଛି ଥରେ ବୁଝିବାର କାହାକୁ ସକାଳୁ ବାହା ମଡ଼ିଲାଣି ଯାଉ ଯାହାକୁ ବାହା ମଡ଼ିଲେ ସେ ବାହା ଥାଉ ତାକୁ ଡିଷ୍ଟର୍ବ କର ଦେଖ କଣ ପଢିବା ବର୍ତ୍ତମାନ ପାଇଁ ଚକ୍ରବର୍ତ୍ତୀ ସୁଧ କଣ ପଢିବା ଘାଣ୍ଟି ଦିଏ ନା ଭାଜିବ ଦେଖ ପି ହେଲା କେତେ ମତେ କୁହ ହଜାରେ ପି ହେଲା ବ୍ରାକେଟ ହେଲା ୱାନ୍ ପ୍ଲସ୍ ଆର୍ କେତେ କୁହ ଦଶ ଶତକଡ଼ା ତ ତାହେଲେ କେତେ ରଖିଦେଲି ଦଶ ବିଭକ୍ତ କେତେ ହେଲା ଶହେ ତାର ଟୁ ଦି ପାୱାର ମାନେ କେତେ ହବ ମୁଁ କହିଥିଲି ଏନ୍ ଯାହା ଟି ହଉଛି ସେଇଆ ଏନ୍ ଯାହା ଟି ହଉଛି ସେଇଆ ତାହେଲେ ଏଠି କେତେ ରହିଲା କି ଦୁଇ ଏଇଆ ନା ନାଇଁ ମତେ କୁହ ତାକୁ ଚୁଟକିରେ କେମିତି ଉଡେଇ ଦବା ଦେଖ ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା ମିଶାଣ କରିବ କଣ କହିଥିଲି ଦଶ କେ ମିଶାଣ ଏକ ଦଶ କେ ମିଶାଣ ଏକ ଦଶ କେ ମିଶାଣ ଦଶ କେ ମିଶାଣ ଏକ କେତେ ହେଲା ଏଗାର ବିଭକ୍ତ ଦଶ ମନେକର କହିବି ଦୁଇ ବିଭକ୍ତ ଏକ ବିଭକ୍ତ ଦଶ ତାହେଲେ ଫଟାଫଟ କେମିତି କହିବ ଦଶ ଦୁନେ ମିଶାଣ ଏକ ଦଶ ଦୁନେ ମିଶାଣ ଏକ କେତେ ହେଲା ଏକୋଇଶ ବିଭକ୍ତ ଦଶ ବୁଝିଗଲା ନା ନାଇଁ ମନେକର କହିବି ତିନି ମିଶାଣ ପାଞ୍ଚ ବିଭକ୍ତ ଚାରି ଫଟାଫଟ କେମିତି କହିବ ଚାରି ମିଶାଣ ପାଞ୍ଚ କେତେ ହେଲା ସତର ସତର ବିଭକ୍ତ ଚାରି କ୍ଲିୟର ଫଟାଫଟ ଏମିତି ହେବା ଦରକାର ସୌମ୍ୟ ବୁଢା ହେଇଗଲୁ ପୁରା ତୁ ହେଲା ମନେକର କହିବି ଗଲା ଏବେ ଦେଖ ଦୁଇ ଫେଡ଼ାଣ ଏକ ବିଭକ୍ତ ଦଶ ତାହେଲେ କଣ କରିବ ଦଶ ଦୁନେ କୋଡ଼ିଏ ଏକ ଗଲା ବର୍ଗ ଏଇଆ ନା ନାଇଁ ଘାଣ୍ଟି ଦବା ଦେଖ ଇଏ ରହିଲା ହଜାରେ ଇଏ ରହିଲା ବର୍ଗ ମାନେ ଦିଥନ ନା ନାଇଁ ଆକୁ ମୁଁ ଲେଖିପାରିବି ଏଗାର ବିଭକ୍ତ ଦଶ ଗୁଣନ ଏଗାର ବିଭକ୍ତ ଦଶ ଏଗାର ବିଭକ୍ତ ଦଶ ଗୁଣନ ଇଏ ଗୋଟେ ଶୂନ ଗୋଟେ ଶୂନ କଟିଲା ଇଏ ଗୋଟେ ଶୂନ ଇଏ ଗୋଟେ ଶୂନ ଏଗାର ଗୁଣନ ଏଗାର କେତେ ଲାଗିରେ ଶହେ ଏକୋଇଶ ଇଏ ଗୁଣନ ଦଶ ଗୁଣନ ତାହେଲେ କେତେ ହେଇଗଲା ବାରଶହ କେତେ ହେଇଗଲା ବୁଝିଗଲା କେତେ ହେଇଗଲା ବାରଶହ ଦଶ ହେଲା
এটা হচ্ছে এমাউন্ট এটা হচ্ছে কোন লেখ এমাউন্ট এটা হচ্ছে এমাউন্ট হ্যাঁ এটা শুদ্ধ নয় এটা হচ্ছে এমাউন্ট তাহলে মগ তুমি নেছিল কত মতে কো 10000 দেলো কত 1200 কত কত টাকা শুদ্ধ দেলো তাহলে 1210 ফেডানো 1000 ফেডানো 1000 ফেডি তো কত না 200 তাহলে 210 টাকা শুদ্ধ 210 টাকা শুদ্ধ বুঝলা 210 টাকা শুদ্ধ তো বন্ধ করো আ মিনিস্টার বড়ে আইলা কত 210 বুঝলা তাহলে জানি পড়লো না জানি পড়লো নি এইটা হলো ফর্মুলা রে করতে এটা হলো ফর্মুলা বিনা ফর্মুলা রে পড়িবি উড়াই দেবি বিনা ফর্মুলা রে উড়াই দেবি নেক্সট পার্ট রে ডিসকাশন করিয়া কোডি করিয়া নেক্সট পার্ট কমিং সুন বুঝলা নেক্সট পার্ট রে বিনা ফর্মুলা রে কিমতি করিয়া উড়াই দেবা তাহলে ঠিক আছে।